ମୁଁ ମୋର ଦୁଇ ଭଉଣୀ ଓ ବାପା ବୋଉଙ୍କୁ ନେଇ ଆମର ସୁଖୀ ପରିବାର। ସମ୍ପତ୍ତି କହିଲେ 3 ବଖରା ଚାଳ ଛପର ଘର। ଘର ଆରପଟେ ଏକ ଛୋଟ ଅଗଣା ଓ ପଛପଟେ ଗୋଟେ ବାଡ଼ି, ଆଉ 4 ଏକରର ଚାଷ ଜମି। ଜମିରୁ ମିଳୁଥିବା ଧାନ, ବାଡ଼ିରୁ ମିଳୁଥିବା ପନିପରିବା ଓ ଗାଈଠାରୁ ମିଳୁଥିବା କ୍ଷୀରରେ ଆମ ପରିବାର ଯେମିତି ସେମିତି ଚଳିଯାଏ। ବଡ଼ 2 ଭଉଣୀଙ୍କ ବିଭାଘର ଶେଷ ହୋଇଛି ଓ ମୁଁ ପାଠପଢ଼ା ଜାରି ରଖିଛି। ବାପା ବୋଉ ଦୁଃଖୀ ହେବାର କେବେ ମୁଁ ଦେଖିନି। ବିବାହର 25 ବର୍ଷ ପରେ ବାପା ତାଙ୍କ ସ୍ୱଳ୍ପ ସଞ୍ଚିତ ଅର୍ଥରେ କଟକରୁ ଏକ ଶାଢ଼ୀ ଆଣି ବୋଉକୁ ଦେଖେଇ କହିଲେ, ରମା ବୋଉ, ଦେଖିଲ ଶାଢ଼ୀଟା କିପରି ହୋଇଛି? ପିନ୍ଧିଲ ଦେଖି ଶାଢ଼ୀଟା ତୁମକୁ କିପରି ମାନୁଛି? ଲକ୍ଷ୍ୟ କଲି ବୋଉର ଆଖି ଦୁଇଟା ଆନନ୍ଦରେ ଉଜ୍ଜଳ ହୋଇ ଉଠିଲା। ସେ କହିଲା, ଏ ମା, କି ସୁନ୍ଦର ଦିଶୁଛି। ଝିଅମାନଙ୍କ ଘରକୁ ଗଲେ କି ତୁମ ସାଙ୍ଗରେ କଟକ ଗଲେ ମୁଁ ଏହାକୁ ପିନ୍ଧିବି। ଘରେ ପିନ୍ଧି ଏହାକୁ କାହିଁକି ନଷ୍ଟ କରିବି? ଦେଖିଲି ବାପା ବି ଆନନ୍ଦରେ କୁରୁଳି ଉଠୁଥିଲେ। ରଜରେ ରମା ଅପା ଆସିଥିଲା। ବୋଉ ଆଲମାରି ଖୋଲୁଥିବା ବେଳେ ଅପା ଆଖିରେ ଶାଢ଼ୀଟା ପଡ଼ିଗଲା। ଡିମା ଡିମା ଆଖି କରି କହିଲା, ବୋଉ, କି ସୁନ୍ଦର ଶାଢ଼ୀ ହେଇଛି ଲୋ। ବାପା ଏଇଟା ତୋ ପାଇଁ ଆଣିଛନ୍ତି ନା? ବୋଉ ସାମାନ୍ୟ ହସି ନୀରବ ରହିଲା। ଅପା ଫେରିଲା ଦିନ ବୋଉ ତାକୁ ଶାଢ଼ୀଟା ଦେଇ କହିଲା, ବାପା ଏଇଟା ତୋ ପାଇଁ ଆଣିଥିଲେ ଲୋ। ରଜରେ ତୁ ଆସିବୁ ବୋଲି ସାଇତି ରଖିଥିଲି। ବୋଉ କି ଖୁସିରେ ମିଛ କହିଲା। ଗତ ବର୍ଷ ଜମିରେ ପ୍ରଚୁର ମୁଗ ହୋଇଥିଲା। ଘର ପାଇଁ କିଛି ରଖି ଅବଶିଷ୍ଟ ମୁଗର ବିକ୍ରି ଲବ୍ଧ ଟଙ୍କାରେ ବାପା ବୋଉ ପାଇଁ ହଳେ କାନଫୁଲ ଆଣିଥିଲେ। ବୋଉର ଗୋରା ମୁହଁକୁ ସେଇ କାନଫୁଲ ଖୁବ୍ ସୁନ୍ଦର ଦିଶୁଥିଲା। ଦିନେ ସାନ ଅପା ବୁଲି ଆସିଥିଲା। ସେ ବୋଉକୁ ଅନେଇ କହିଲା, ବୋଉଲ, ତୋ ଜ୍ୱାଇଁକୁ କେତେଥର ଏଇଭଳି କାନଫୁଲ ଆଣିବାକୁ କହିଛି, ଶୁଣୁନାହାନ୍ତି ଜମା। ଆମ ବାପା କେତେ ଭଲ। ଅପା ଫେରିଲା ଦିନ ବୋଉ ବାଧ୍ୟ କରି କାନଫୁଲ ହଳକ ତାକୁ ପିନ୍ଧେଇ ଦେଲା। ବାପା କାମରୁ ଫେରି ବୋଉ ମୁହଁକୁ ଅନେଇ ଚମକି ଉଠିଲେ। ତତ୍କ୍ଷଣାତ୍ ସେ ବୋଉକୁ ପ୍ରଶ୍ନ କଲେ, କାନ ଦୁଇଟି ଖାଲି କାହିଁକି ରମା ବୋଉ? ବୋଉ ସଙ୍ଗେ ସଙ୍ଗେ ଉତ୍ତର ଦେଲା, କାନକୁ ଆଉ ଧାତୁ ସୁହଉନି, କାନରେ ଘା ହେଇଯାଉଛି, ମୁଁ ଓହ୍ଲେଇ ରଖିଦେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି କି ସୁନ୍ଦର ଭାବେ ବୋଉ ଆଉ ଗୋଟେ ମିଛ କହିଲା। ପିଲାଦିନେ ବାପା ମାଛ କି ମାଂସ ଆଣିଲେ ବୋଉ ପ୍ରଥମେ ଆମକୁ ବାଢ଼ି ଦିଏ ଏବଂ ଶେଷରେ ଖାଇ ବସେ। ଦିନେ ବଢ଼ିଆ ମାଂସ ତରକାରୀ ହୋଇଥିଲା। ବୋଉ ପରସିବା ବେଳେ ବାପା ପଚାରିଲେ, ରମା ବୋଉ, ତମ ପାଇଁ ରଖିଛଟି? ବୋଉ ଟିକେ ହସିଦେଲା। ତାପରେ ଦେଖିବାକୁ ପାଇଲି ବୋଉ ଥାଳିଏ ଭାତ, ଖାଲି ଝୋଳ ଓ 2 ଖଣ୍ଡ ଆଳୁ ଧରି ବସିଛି। ପଚାରିବାରୁ କହିଲା, ମାରେ, ମୋର କ'ଣ ଆଶା ନାହିଁ? ପଖାଳ ସାଥିରେ ମାଂସ କଷା ସକାଳ ବେଳା ଖାଇଥିଲି, ତେଣୁ ରଖିଲି ନାହିଁ। ଜାଣିଲି ବୋଉ ମମତାରେ କି ମିଛ କହିପାରେ। ସମୟକ୍ରମେ ମୁଁ ପିଲାମାନଙ୍କ ସହ ଚାକିରି କ୍ଷେତ୍ର କଟକରେ ରହିଲି। ବାପା ବୋଉଙ୍କୁ ଚେଷ୍ଟା କରି ମଧ୍ୟ କଟକ ଆଣିପାରିଲି ନାହିଁ। ମାସକୁ ମାସ କିଛି ଟଙ୍କା ପଠାଏ। ଦିନେ ଖବର ପାଇଲି ବୋଉର କହୁଣୀରେ ଘା ହୋଇଛି, ଜମା ଶୁଖୁ ନାହିଁ। ବୋଉକୁ କଟକ ଆଣି ଡାକ୍ତର ଦେଖେଇବା ପାଇଁ ଗାଁକୁ ଗଲି। ବୋଉ ତ ରାଜି ହେଲାନି, ବରଂ କହିଲା, ସାମାନ୍ୟ ଘାଟା, ଏଠି ଭଲ କବିରାଜ ଅଛନ୍ତି, ମୁଁ ଗଲେ ବାପା କେମିତି ଚଳିବେ? ମୁଁ ଫେରି ଆସିଲି। ହଠାତ୍ ଦିନେ ଖବର ପାଇଲି ବୋଉ ଆଉ ନାହିଁ। ତତ୍କ୍ଷଣାତ୍ ଗାଁରେ ପହଞ୍ଚିଲି। ତା ତକିଆ ନିକଟରୁ ଏକ ଚିଠି ଓ ରୁମାଲରେ ବନ୍ଧା ହୋଇଥିବା ଟଙ୍କା ମିଳିଲା। ଚିଠିରେ ଲେଖା ହେଇଥିଲା, ମାରେ, ମୋତେ ଯେଉଁ ରୋଗ ହୋଇଥିଲା ତାର ଚିକିତ୍ସା ତୋ ପକ୍ଷେ ସମ୍ଭବ ନୁହେଁ। ପଇସା ଖର୍ଚ୍ଚ କରି କରି ତୁ ବର୍ବାଦ ହୋଇଯାଇଥାନ୍ତୁ। ତୋ ଭବିଷ୍ୟତ, ତୋ ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଥାନ୍ତା। ମୁଁ କେମିତି ସହିପାରିଥାନ୍ତି ରେ? କ୍ୟାନ୍ସରର କ'ଣ ଉତ୍ତର ଅଛି? ତୋ ପଠାଇଥିବା ଟଙ୍କା ରୁମାଲରେ ବାନ୍ଧି ରଖିଛି, ତୋ ପିଲାଙ୍କ କାମରେ ଆସିବ। ବାପାଙ୍କୁ ସାଙ୍ଗରେ ନେଇଯିବୁ, ତାଙ୍କର ଟିକିଏ ବି ଯେପରି ଅବହେଳା ନ ହୁଏ ରେ, ନହେଲେ ସେ ଏକୁଟିଆ ହୋଇଯିବେ। ସେ ଦୁଃଖୀ ରହିଲେ ମୋ ଆତ୍ମା ଶାନ୍ତି ପାଇବନି। ବୋଉ ତା ଜୀବନକୁ ବାଜି ମାରି ବି ମିଛ କହିପାରେ। ଏଡ଼େ ମିଛେଇ ମୋ ବୋଉ, ପୃଥିବୀ